ଶ୍ରୀମନ୍ଦିର ଭିତରେ ହଜିଗଲେ ଦୁଇ ଭାଇ। ଶ୍ରୀମନ୍ଦିର ଭିତରେ ହଜିଗଲେ ଦୁଇ ଭାଇ। ହଜିଯାଇଥିବା ଦୁଇ ଭାଇ ରହିଛନ୍ତି ଅବିନାଶ ପଲାଲ ଓ ଅଭିଜିତ ପଲାଲ। କଟକ ନୂଆପାଟଣା ଅଞ୍ଚଳର ନନ୍ଦିନୀ ପଲାଲ ବାପା ନୃସିଂହ ପଲାଲଙ୍କର ଦୁଇ ପୁଅ। ଶ୍ରୀମନ୍ଦିରର ମହାଲକ୍ଷ୍ମୀ ମନ୍ଦିର ନିକଟରେ ହଜିଯାଇଥିଲେ। ସେମାନେ ତାଙ୍କ ମା ଓ ବାପାଙ୍କ ସହ ଜଗା ଦର୍ଶନ ପାଇଁ ଆସିଥିଲେ। ଗୋଟିଏ ଭାଇକୁ ଜଣେ ପୋଲିସ କର୍ମଚାରୀ ପାଇ ସୂଚନା କେନ୍ଦ୍ରରେ ସୂଚନା ଦେଇଥିଲେ। ଆଉ ଜଣକୁ ଜଣେ ବୋଝବାହକ ଆଣି ପୋଲିସ ସେଣ୍ଟରରେ ଦେଇଥିଲେ। ଶ୍ରୀମନ୍ଦିରର ସୁବେଦାର ଯୋଗେଶ ସ୍ୱାଇଁ ଏକ ଟିମ୍ ନେଇ ଖୋଜିବା ସହ ଏକ ମାଇକ୍ ଯୋଗେ ଦୁଇ ଭାଇଙ୍କ ବିଷୟରେ ଅବଗତ କରାଇଥିଲେ। ଏହା ପରେ ହିଁ ଦୁଇ ଭାଇଙ୍କର ପତ୍ତା ମିଳିଛି, ଯାହା ଶ୍ରୀମନ୍ଦିରରେ କିଛି ସମୟ ପାଇଁ ହଜିଯାଇଥିବା ଦୁଇ ଭାଇଙ୍କୁ ହିଁ ପାଇଛନ୍ତି ତାଙ୍କର ବାପା ମା।